ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଭାତରେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲ ତରଫରୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ ଏବଂ ଏହି ନୂତନ ବର୍ଷର ପ୍ରେମ ନମସ୍କାର ଜଣାଏ ସମସ୍ତଙ୍କୁ। ଆଉ ଥରେ ନମସ୍କାର। ଗୋଟିଏ ବର୍ଷ ଅତିବାହିତ କରି ଆମ୍ଭେମାନେ ଏକ ନୂତନ ବର୍ଷରେ ପଦାର୍ପଣ କରିଅଛୁ। ଏହି ନୂତନ ବର୍ଷର ପ୍ରଥମ ମାସର ଅନେକ ପାହାଚ ଆମ୍ଭେମାନେ ଚଢ଼ି ଆସିଲୁଣି। ଈଶ୍ୱରଙ୍କର ଅସୀମ କୃପା, ତାହାଙ୍କର ଦୟା ସକାଶୁ ଆମ୍ଭେମାନେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏହି ସଂସାରରେ ବଞ୍ଚି ଚାଲିଅଛୁ। ଆଶା କରି ଆଜିର ପ୍ରଭାତରେ ଆପଣମାନେ ଭଲ ଅଛନ୍ତି। ଆଜିକାର ଦିନ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା। ଆବ୍ବା ଆସେମ୍ବଲି ଚ୍ୟାନେଲରେ ପ୍ରସ୍ତୁତ କରାଯାଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମ ଈଶ୍ୱରଙ୍କ ଗୌରବ ପାଇଁ ଏବଂ ଆପଣମାନଙ୍କର ଆତ୍ମିକ ନିଷ୍ଠା ଏବଂ ମାନସିକ ଶାନ୍ତି ପାଇଁ ଆମେମାନେ ସମର୍ପିତ କରିଥାଉ। ଏହି କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ଆପଣ ଯେ ଆଶୀର୍ବାଦ ପାଇବେ, ଏହା ମାନେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ଏହି କାର୍ଯ୍ୟକ୍ରମରେ ଆମେମାନେ ଆଗକୁ ବଢ଼ୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଦିନ ପ୍ରତିଦିନ ଯେତେବେଳେ ଆମମାନେ ଏହି ସଂସାରରେ ଅନେକ ଘଟଣାକୁ ଅବଲୋକନ କରୁଛୁ, ଆମ ଚାରିପାଖରେ ଅନେକ ଘଟଣା ଘଟିଯିବାର ଆମମାନେ ଦେଖୁଛୁ। ବିଶେଷ କରି ଯେଉଁମାନଙ୍କୁ ସାମାଜିକ ଭାବରେ ଆମେମାନେ ଉଚ୍ଚ ପ୍ରତିଷ୍ଠିତ, ସୁନାମ ଧନ୍ୟ ଆଉ ଲୋକମାନଙ୍କର ସୁପ୍ରିୟ ବୋଲି କହିଥାଉ, ବେଳେବେଳେ ସେମାନଙ୍କର ଜୀବନରୁ କିଛି ନିରାଶଜନକ ପରିସ୍ଥିତି ମଧ୍ୟ ଆମେମାନେ ଦେଖିବାକୁ ପାଇଥାଉ। ଆଉ ସେଇ ପ୍ରକାର ପରିସ୍ଥିତି ବିଷୟରେ ଯେତେବେଳେ ଆମେମାନେ ଚିନ୍ତା କରୁ, କାହିଁକି ସେ ପ୍ରକାର ପରିସ୍ଥିତି ସେମାନଙ୍କ ଜୀବନକୁ ଆସିଅଛି, ସେତେବେଳେ ଗୋଟିଏ ବିଷୟ ଆମେମାନେ ବୁଝିପାରୁ ଯେ ଅସମ୍ପର୍କ ସମ୍ପର୍କକୁ ନଷ୍ଟ କରିଦେଇଛି। ତେବେ ଆଜିର ପ୍ରଭାତରେ ଆମ୍ଭେମାନେ ଯେଉଁ ଶୀର୍ଷକ ଉପରେ ଅଳ୍ପ ସମୟ ଧ୍ୟାନ କରିବାକୁ ଯିବା, ତାହା ହେଉଛି ସମ୍ପର୍କ ଭାଙ୍ଗିଲା ଅସମ୍ପର୍କ। ସମ୍ପର୍କ ଭାଙ୍ଗିଲା ଅସମ୍ପର୍କ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୀର୍ଷକ ଶୁଣିଲା ବେଳେ ଆପଣ ହୁଏତ ଟିକେ ଭାବୁଥିବେ ଏହାର ଅର୍ଥ କଣ? ଏତେ ସୁନ୍ଦର ସମ୍ପର୍କ, ଏତେ ମଧୁର ସମ୍ପର୍କ, ଏତେ ପ୍ରେମର ସମ୍ପର୍କ କାହିଁକି ଭାଙ୍ଗି ଯାଉଛି? ଆଜିକାଲି ଆମେମାନେ ଓଡ଼ିଶାରେ କୁହନ୍ତୁ କି ଆମ ଦେଶରେ କୁହନ୍ତୁ, ଆମମାନେ ଜାଣୁ ଖେଳ ଜଗତ, ସିନେମା ଜଗତ, ଏଣ୍ଟରଟେନମେଣ୍ଟ ୱାର୍ଲଡ ଆମମାନଙ୍କ ଯୁବପିଢ଼ିକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଆଉ ସେମାନେ କାହା କାହାକୁ ନିଜ ଜୀବନର ଆଦର୍ଶ ଭାବରେ ମଧ୍ୟ ସେମାନେ ମାନି ନେଇଥାନ୍ତି। ଆପଣମାନେ ହୁଏତ ଖବରକାଗଜରେ କିମ୍ବା ଇଲେକ୍ଟ୍ରୋନିକ ମିଡ଼ିଆରେ କି ସୋସିଆଲ ମିଡ଼ିଆରେ ଅନେକ ଖବର ଦେଖିପାରୁଥିବେ। ଅନେକ ସୁନାମଧନ୍ୟ ଅଭିନେତା ଅଭିନେତ୍ରୀ, ଅନେକ ସୁନାମଧନ୍ୟ ଗାୟକ ଗାୟିକା, ଅନେକ ସୁନାମଧନ୍ୟ କ୍ରୀଡ଼ାବିତ୍ ଖେଳାଳିମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ହାରିଯାଆନ୍ତି। ହୁଏତ ପବ୍ଲିକ ପ୍ଲାଟଫର୍ମରେ ଲୋକମାନଙ୍କ ସମ୍ମୁଖରେ ସେମାନେ ବହୁତ ଆଦରଣୀୟ, ଲୋକମାନେ ସେମାନଙ୍କୁ ଦେଖିଲେ ପାଗଳ ପରି ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ବ୍ୟକ୍ତିଗତ ଜୀବନର ଛବି ସମାଜରେ ବାହାରକୁ ଆସେ, ସେତେବେଳେ ଅନେକ ଲୋକ ନିରାଶ ହେଇଯାଆନ୍ତି। କାରଣ ଯାହାକୁ ସେମାନେ ଆଦର୍ଶ ବୋଲି ଭାବୁଥିଲେ, ସେମାନଙ୍କ ଜୀବନର ବିଫଳତା, ସେମାନଙ୍କ ଜୀବନର ଭଗ୍ନ ଦଶା ଦେଖି ଅନେକ ଆଜି ହତାଶ ନିରାଶ ହେଇଯାଆନ୍ତି। ବିଶେଷ କରି ଯୁବପିଢ଼ି, ଯେଉଁମାନଙ୍କ ଠାରୁ ପ୍ରେରଣା, ଉତ୍ସାହ ଏବଂ ଯେଉଁମାନଙ୍କୁ ଦେଖି ସେମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ଆଦର୍ଶ ସେଇ ବ୍ୟକ୍ତିକୁ ଦେଖି ଯେତେବେଳେ ସେମାନଙ୍କ ଜୀବନର କୌଣସି ପ୍ରକାର ପରାଜୟ, ସେମାନଙ୍କ ଜୀବନର କୌଣସି ପ୍ରକାର ତ୍ରୁଟି କିମ୍ବା ସେମାନଙ୍କ ଜୀବନର ଦୁର୍ବଳତାକୁ ଯେତେବେଳେ ସେମାନେ ଜାଣନ୍ତି, ଏମାନଙ୍କ ମନରେ ଶକ୍ତ ଧକ୍କା ଲାଗେ। ତେବେ ସମ୍ପର୍କ ଭାଙ୍ଗିଲା ଅସମ୍ପର୍କ। ଏତେ ସୁନ୍ଦର ସମ୍ପର୍କ, ମଧୁର ସମ୍ପର୍କ, ଆମେମାନେ ଯଦି ଆଜିର ସମାଜକୁ ଦେଖିବା, କୌଣସି ଯୁବା ପୁଅ ଯୁବା ଝିଅ ପରସ୍ପର ସହିତ ଯେତେବେଳେ ରିଲେସନସିପରେ ପ୍ରେମରେ ଆଗକୁ ବଢ଼ନ୍ତି, ସେମାନେ ପରସ୍ପରକୁ ପାଗଳ ପରି ପ୍ରେମ କରୁଥାନ୍ତି। ଅନେକ ସମୟରେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିଲେ ସୁଦ୍ଧା ତାକୁ ଖାତିରି କରନ୍ତି ନାହିଁ। ପ୍ରେମ ଆଗରେ ସବୁ ଫିକା ପଡ଼ିଯାଏ। ସେଥିପାଇଁ ତ ଲୋକମାନେ କହନ୍ତି love is blind, love is blind. ପ୍ରେମ ଅନ୍ଧ ଅଟେ ବୋଲି କହନ୍ତି, କିଛି ସେମାନଙ୍କୁ ଆଉ ଦେଖାଯାଏନି। ତେଣୁ ପ୍ରେମରେ ଥିଲାବେଳେ ସବୁ କିଛି ଭଲ ଲାଗେ, କିନ୍ତୁ ଧୀରେ ଧୀରେ ସମ୍ପର୍କରେ ବାସ୍ତବିକ ଜୀବନରେ ଯେତେବେଳେ ସେମାନେ ଆଗକୁ ବଢ଼ନ୍ତି, ସେମାନଙ୍କ ଜୀବନରେ ତିକ୍ତତା ଆସିବାକୁ ଲାଗେ। ଆଉ ବେଳେବେଳେ ଏଇ ତିକ୍ତତାର ମୂଳ କାରଣ ହେଇଥାଏ ଅସମ୍ପର୍କ। ଏଇ ଅସମ୍ପର୍କ ବୋଲି କହିଲେ କଣ? ଏଇ ଅସମ୍ପର୍କକୁ ଆପଣ ବୁଝିପାରୁଥିବେ, ଏଇ ପ୍ରେମ ସମ୍ପର୍କ ଭିତରେ ତୃତୀୟ ବ୍ୟକ୍ତିର ଯେତେବେଳେ ପ୍ରବେଶ ହୁଏ, ଯେଉଁ ସମ୍ପର୍କ ଉତ୍ତମ ସମ୍ପର୍କକୁ ଭାଙ୍ଗି ଦିଏ, ଯେଉଁ ସମ୍ପର୍କ ଉତ୍ତମ ସମ୍ପର୍କ ମଧ୍ୟରେ ତିକ୍ତତା ଆଣିଦିଏ, ତାହାକୁ ଆମମାନେ ଅସମ୍ପର୍କ ବୋଲି ବୁଝିଥାଉ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ପ୍ରଥମ କରନ୍ଥୀୟ 5 ପର୍ବ ତାର 6 ପଦରେ ଗୋଟେ କଥା ଲେଖାଯାଏ। ମୁଁ ଆପଣଙ୍କ ପାଇଁ ବାଇବଲରୁ ପଢିକିରି ଶୁଣେଇବାକୁ ଚାହୁଁଛି। ଏଇ ନୂଆ ବର୍ଷରେ ଆମେମାନେ ଏଇ ବିଷୟରେ ଟିକେ ସାବଧାନ ହେଉ, କାରଣ ନୂତନ ବର୍ଷରେ ଆମେ ଅନେକ ବିଷୟକୁ ନେଇ ନୂଆ ନିଷ୍ପତ୍ତି ନେଇଥିବା, ଆଗକୁ ବଢିବା ପାଇଁ ଚାହୁଁଥିବା, ଆମମାନଙ୍କ ଜୀବନକୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ଆଶୀର୍ବାଦ ଯୁକ୍ତ ରଖିବା ପାଇଁ ଆଶା କରିଥିବା। ତେବେ ସେଥିରେ ଅସମ୍ପର୍କ ଯେପରି ପ୍ରବେଶ ନ କରେ, ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଣ ପରାମର୍ଶ ଦିଏ, କଣ ଚେତନା ଦିଏ, ଆସନ୍ତୁ ପାଠ କରିବା। ପ୍ରଥମ କରନ୍ଥୀୟ 5 ପର୍ବ ତାର 6 ପଦ ଲେଖାଯାଏ, ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ। ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଖମୀର ବୋଲି ଯାହା ଲେଖାଯାଇଛି, ୟାର କଣ୍ଟେକ୍ସଟ ବାଇବଲ ଶାସ୍ତ୍ର ଅନୁସାରେ, ଏଇ ବାକ୍ୟ ଅନୁସାରେ ଯଦି ଆମେ ଧ୍ୟାନ କରିବାକୁ ଯିବା, ତା ଭିତରେ ଅନେକ ବିଷୟ, ରହସ୍ୟ ଆଉ ସତ୍ୟତା ଲୁଚିକି ରହିଛି। କିନ୍ତୁ ଯେଉଁ ଶୀର୍ଷକ ଉପରେ ଆମମାନେ ଆଜି ଧ୍ୟାନ କରୁଛୁ, ସମ୍ପର୍କ ଭାଙ୍ଗିଲା ଅସମ୍ପର୍କ, ଏଇଥିରେ ଏଇ ଯେଉଁ ଖମୀର ବୋଲି ଲେଖାଯାଏ, ଏଇ ଖମୀରକୁ ଅସମ୍ପର୍କ ବୋଲି ମନେ କରନ୍ତୁ। ଯେଉଁ ସମ୍ପର୍କ ଯେକୌଣସି ବ୍ୟକ୍ତିର ମଧୁର ସମ୍ପର୍କ ପାଇଁ ଉତ୍ତମ ନୁହେଁ, ସେଇ ପ୍ରକାର ଅସମ୍ପର୍କକୁ ଆମେ ଯଦି ଖମୀର ବୋଲି ମନେ କରୁ, ଆଉ ସେଇ ପ୍ରକାର ବିଷୟକୁ ଯଦି କେହି ପ୍ରଶ୍ରୟ ଦିଅନ୍ତି, ଅଦରକାରୀ ବିଷୟ, ଅଦରକାରୀ କଥାବାର୍ତ୍ତା, ଅଦରକାରୀ ଫଟୋ, ଅଦରକାରୀ ଚାଟିଂ, ଅଦରକାରୀ ଟେଲିଫୋନ କଲ୍, ଅଦରକାରୀ ଦେଖା ସାକ୍ଷାତ, ଏଇସବୁ ଧୀରେ ଧୀରେ ସୁନ୍ଦର, ସୁଦୃଢ଼ ଆଉ ସୁସ୍ଥିର ପରିବାରରେ ମଧ୍ୟ ଅନେକ ଝଡ଼ ଉତ୍ପନ୍ନ କରିଦିଏ। ଆପଣମାନେ ତାର ଅନେକ ନଜିର, ଅନେକ ଦୃଷ୍ଟାନ୍ତ ଏଇ ଦିନମାନଙ୍କରେ ସୋସିଆଲ ମିଡିଆ ମାଧ୍ୟମରେ ପାଉଥିବେ। ଅନେକ ସେଲିବ୍ରିଟିସ୍, କେତେ ଭଲ ଥିଲା ସେମାନଙ୍କର ଭଲ ସମ୍ପର୍କ, ସୁନ୍ଦର ପରିବାର, ଏବେ ତୃତୀୟ ବ୍ୟକ୍ତିର କୌଣସି ନା କୌଣସି ପ୍ରଭାବ ସକାଶୁ ସେମାନଙ୍କ ଜୀବନରେ ଝଡ଼ ଉଠିଛି। ସେମାନେ ପରସ୍ପରକୁ ଆଉ ସମୟ ଦେଇ ପାରୁନାହାନ୍ତି, ପରସ୍ପରକୁ ବିଶ୍ୱାସ କରିପାରୁନାହାନ୍ତି, ପରସ୍ପରକୁ ସେମାନେ ଆଉ ସମ୍ମାନ କରିପାରୁନାହାନ୍ତି। ତେଣୁ ଏଇ ପ୍ରକାର ଅସମ୍ପର୍କରୁ ଆମେମାନେ ସାବଧାନ ହେଉ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ। ଟିକିଏ ବୋଲି ତିକ୍ତତା, ଟିକିଏ ବୋଲି ସନ୍ଦେହ ଭଲ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ତିକ୍ତତା ଆଣିବି। ଗୋଟେ ଛୋଟ କାହାଣୀ କହିବି ଏବଂ ଆଜିର ଧ୍ୟାନକୁ ଆମମାନେ ସମାପ୍ତ କରିବା। ସେ କାହାଣୀଟି ଏ ପ୍ରକାର। ଗୋଟିଏ ସହରରେ ନୂଆ ବିବାହ କରିଥିବା ଗୋଟିଏ ପରିବାର, ନ୍ୟୁ କପଲ, ଯୁବା ପୁଅ ଆଉ ଯୁବା ଝିଅ, ସେମାନେ ବିବାହ କରିଛନ୍ତି, ବହୁତ ଆନନ୍ଦିତ। ଆଉ ସେମାନେ ଆସିକିରି ଗୋଟେ ଘର ଖୋଜୁଥିଲେ। ଗୋଟେ ଗଳିରେ, ଗୋଟେ ଷ୍ଟ୍ରିଟରେ ସେମାନେ ଗୋଟେ ଛୋଟ ଘରଟେ ପାଇଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆରେ ବାହା ହେଇଛନ୍ତି, ବହୁତ ଖୁସି, ପରସ୍ପରକୁ ପ୍ରେମ କରୁଛନ୍ତି। ସେମାନେ ଆସି ସେଇ ସାହିରେ କୁହନ୍ତୁ ବା ସେଇ ଷ୍ଟ୍ରିଟରେ ସେମାନେ ଆସି ରହିବାକୁ ଆରମ୍ଭ କଲେ। ତେବେ ସେଇ ଷ୍ଟ୍ରିଟରେ ଥିବା ଅନ୍ୟ ନେଇବର ମାନେ ଅନ୍ୟ ପଡ଼ୋଶୀମାନେ ଏମାନଙ୍କୁ ଦେଖିଲେ ଯେ ଏଇ ନବବିବାହିତ ଏଇ ଯୋଉ ଦମ୍ପତି ଯୁଗଳ, ଏମାନେ ବହୁତ ପ୍ରେମରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଏମାନଙ୍କ ଭିତରେ କୌଣସି ପ୍ରକାର ମନମାଳିନ୍ୟ ଦେଖାଯାଉନାହିଁ, ଦିନ ପ୍ରତିଦିନ ଏମାନେ ବହୁତ ଖୁସିରେ ଦିନ କାଟୁଛନ୍ତି। ତେବେ ସେଇ ସାହିରେ ବା ସେଇ ଗଳିରେ ରହୁଥିବା ଅନ୍ୟ ପଡ଼ୋଶୀମାନେ, ସେମାନଙ୍କ ପରିବାରରେ ତ ପ୍ରତିଦିନ କିଛି ନା କିଛି ଅଶାନ୍ତି ହୁଏ, ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ପ୍ରତିଦିନ କିଛି ନା କିଛି ଗୋଟେ ଅପ୍ରୀତିକର ଘଟଣା ସେମାନେ ସାମ୍ନା କରୁଥିଲେ। ତେଣୁ ସେମାନେ ଟିକେ ମନେ ମନେ ଭାବିଲେ ଯେ ଏମାନେ କାହିଁକି ଏତେ ଶାନ୍ତିରେ ରହିପାରୁଛନ୍ତି, ୟା ଭିତରେ ରହସ୍ୟ କ'ଣ? ତେବେ ସେଇ ସାହିରେ ଥିବା ମହିଳାମାନଙ୍କର ଚର୍ଚ୍ଚାର ବିଷୟ ହେଇଗଲା। ସେମାନେ ଆଲୋଚନା କରି କହିଲେ, ହଁ ନୂଆ ନୂଆ ବାହା ହେଇଛନ୍ତି ତ, ଏଇ ପ୍ରେମ ବେଶୀ ଦିନ ରହିବ ନାହିଁ, ଦେଖିବ ତାଙ୍କ ଭିତରେ ଦିନେ ନା ଦିନେ ଝଗଡ଼ା ହେବେ। ତେବେ ଏଇ ପ୍ରକାର ଆଲୋଚନା ଚର୍ଚ୍ଚା ଚାଲିଥାଏ ଆଉ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ହାତ ଧରାଧରି ହେଇ ମାର୍କେଟକୁ ଯାଆନ୍ତି, ଅଫିସକୁ ଯାଆନ୍ତି, ଫେରି ଆସନ୍ତି, ବହୁତ ଖୁସିରେ ରହନ୍ତି। ପଡ଼ୋଶୀମାନଙ୍କୁ ମଧ୍ୟ ବହୁତ ପୋଲାଇଟଲି ବ୍ୟବହାର କରନ୍ତି। ତେବେ ପଡ଼ୋଶୀ ସ୍ତ୍ରୀ ଲୋକମାନେ କିନ୍ତୁ ଏଇଟା ଦେଖିକିରି ସେମାନଙ୍କ ମନରେ ଟିକେ ଈର୍ଷା ହଉଥାଏ। ସେମାନେ ଭାବୁଥିଲେ ଏମାନଙ୍କ ଭିତରେ କେବେ ଝଗଡ଼ା ହବ, ଏମାନଙ୍କୁ ଆମେ କେମିତି ସମ୍ପର୍କକୁ ତିକ୍ତ କରିଦେବା। ଏଇ ପ୍ରକାର ଦିନେ ପଡ଼ୋଶୀ ମହିଳାମାନଙ୍କର ଗୋଟେ ଆଲୋଚନା ଚାଲିଛି, ସେତେବେଳେ ଜଣେ ଯୁବା ପୁଅଟିଏ ସେମାନଙ୍କ ପାଖକୁ ଆସିଗଲା। କହିଲା, ଆଉ ଦିଦିମାନେ ଭାଉଜମାନେ କଣ ଆଲୋଚନା ଏତେ ଜୋରସୋରରେ ଚଲେଇଛ? ସେମାନେ କହିଲେ, ଆରେ ଦେଖ, ଏଠି ଆମ ପଡ଼ୋଶୀ ଗୋଟେ ନୂଆ ପରିବାର ଆସିଛନ୍ତି, ଏତେ ଖୁସିରେ ରହୁଛନ୍ତି, ଏତେ ଦିନ ହେଲାଣି ଆମେ ଦେଖୁଛୁ ତାଙ୍କ ଭିତରେ କେବେ ବି ମୁହଁ ଫୁଲାଫୁଲି ନାହିଁ, କେବେ ବି ଆମେ ସେମାନଙ୍କୁ ଉଚ୍ଚ ପାଟିରେ କଥାବାର୍ତ୍ତା କରିବା ଶୁଣିନୁ, ବହୁତ ଖୁସିରେ ପ୍ରେମରେ ଅଛନ୍ତି। ତ ଆମେ ଚିନ୍ତା କରୁଛୁ କଣ କଲେ ଏମାନେ ଟିକେ ଅଶାନ୍ତ ହେବେ। ସେଇ ଭେଣ୍ଡିଆ ପିଲାଟି କହିଲା, ଆରେ ଏଇଥିପାଇଁ ଏତେ ଚିନ୍ତା, ଦେଖିବ ଏଇଟା ତୁମର ବାଁ ହାତର ଖେଳ, ମୁଁ ଚାହିଁଲେ ଗୋଟେ ଚୁଟକିରେ ସେମାନଙ୍କ ଭିତରେ ଝଗଡ଼ା କରିଦେବି। ସେମାନେ କହିଲେ, ନାଇଁ ନାଇଁ, ଅସମ୍ଭବ, ଆମେ ବହୁତ ଚାହିଁଛୁ, ବହୁତ ଚେଷ୍ଟା କରିଛୁ, ସେମାନେ ପରସ୍ପର ଭିତରେ ଭଲ ବୁଝାମଣା ଅଛି, ସେମାନଙ୍କ ଭିତରେ କେହି ଝଗଡ଼ା କରିପାରିବ ନାହିଁ। ଏଇ ପୁଅଟି କହିଲା, ଦେଖିବ ମୁଁ ତାଙ୍କ ଭିତରେ ଝଗଡ଼ା କରିଦେବି। ତ ଏମାନେ କହିଲେ, ଆଚ୍ଛା ଦେଖିବା। କହିଲେ, ଏବେ ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ତାଙ୍କ ଘରେ, ଦେଖିବ ଏବେ ଝଗଡ଼ା ହବ। ସେଇ ଭେଣ୍ଡିଆ ପିଲାଟି ଆଉ ସେଇ ଘର ଭିତରେ ପଶିଗଲା। ସେ ଘର ଭିତରେ ତାଙ୍କର ସ୍ୱାମୀ ନଥାନ୍ତି ଆଉ ସେ ସ୍ତ୍ରୀ ଜଣକ ଏକଲା କିଚେନରେ କିଛି ରୋଷେଇ କରୁଥାନ୍ତି। ଏଇ ଯୁବା ପୁଅଟି ସିଧା କିଚେନ ଭିତରକୁ ପଶିଗଲା ଆଉ କହିଲା, ଭାବି ଗୋଟେ କଥା କହିବି। ସେ କହିଲା, ଆରେ କିଏ ତମେ, କିଏ, କଣ ଦରକାର? ସେ ପାଖକୁ ଯାଇ କାନ ପାଖରେ କହିଲା, ଏଇ କଥା କାହାକୁ କହିବ ନାହିଁ, ଏଇ କଥା କାହାକୁ କହିବ ନାହିଁ। ବାସ୍ ଏତିକି କହିଦେଇକିରି ଚୁପଚାପ ବାହାରି ଆସିଲା। ସେ ସ୍ତ୍ରୀ ଲୋକ ମନେ ମନେ ଭାବିଲେ, ଏଇ ଲୋକଟା କିଏ, ଇଏ କଣ ଏମିତି କହିକି ଗଲା, ଏଇ କଥା କାହାକୁ କହିବ ନାହିଁ, ମାନେ କଣ ଏମିତି କଥା ଯେ ମୁଁ କାହାକୁ କହିବି ନାହିଁ? ସିଏ ମନେ ମନେ ଭାବୁଛନ୍ତି ଆଉ ଚିନ୍ତାରେ ଅଛନ୍ତି। ସେତେବେଳେ ତାଙ୍କ ସ୍ୱାମୀ ବାହାରୁ ଆସିଲେ ଆଉ ଆସିଲା ବେଳକୁ ଦେଖିଲେ ସେଇ ଭେଣ୍ଡିଆ ପିଲାଟି ତାଙ୍କ ଘରୁ ବାହାରି ଯାଉଛି। ତ ସିଏ ଦେଖିଲେ ଏଇ ଲୋକଟା କିଏ, କଣ ପାଇଁ ଆସିଥିଲା? ଯାଇକି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଏଇଟା କିଏ, କାହିଁକି ଆସିଥିଲା, କଣ କିଛି କାମ ଥିଲା, ସେ କଣ କହୁଥିଲା? ସେତେବେଳେ ସେ ସ୍ତ୍ରୀ ଲୋକଟି କହିଲା, ସିଏ କହିଲା ଏ କଥା କାହାକୁ କହିବ ନାହିଁ। ସ୍ୱାମୀ ପଚାରିଲେ, ହଁ କୋଉ କଥାଟା କାହାକୁ କହିବ ନାହିଁ? ନାଇଁ, ସେ କହିଲା କାହାକୁ କହିବ ନାହିଁ। ଆଉ ତାଙ୍କ ସ୍ୱାମୀ କହିଲେ, ସେ ବୁଝିପାରିଲେ ନାହିଁ, କହିଲେ କଣ ଇଏ ଏମିତି କଥା କହୁଛନ୍ତି? ତାଙ୍କ ସ୍ୱାମୀ କହିଲେ, କାହାକୁ କହିବ ନାହିଁ ମାନେ? ଆରେ ମତେ ବି କହିବ ନାହିଁ, ମୁଁ ପୁରା ତମ ସ୍ୱାମୀ, ମତେ କହିଦିଅ। କହିଲେ, ନାଇଁ ନାଇଁ, ସିଏ କହିଲା କାହାକୁ କହିବ ନାହିଁ। ତ ତାଙ୍କ ସ୍ୱାମୀ ଟିକେ ବ୍ୟସ୍ତ ହେଇଗଲେ, କହିଲେ କଣ ଏମିତି କଥା ଯେ କାହାକୁ କହିବ ନାହିଁ? ଠିକ ଅଛି, ତମେ କାହାକୁ କହିବ ନାହିଁ, ଠିକ ଅଛି, ମତେ ତ କହିବ, ମୁଁ ତ ସ୍ୱାମୀ, ମତେ ହେଲେ କହିଦିଅ କଣ ସେ କଥା, ମତେ କହିଦିଅ। ସେ ସ୍ତ୍ରୀ ଲୋକ କହିଲା, ଆରେ ବାବା କହିଲି ପରା, ସେ କହିଲା କାହାକୁ କହିବ ନାହିଁ। ଏଇ ସ୍ୱାମୀ ବୁଝିପାରିଲେ ନାହିଁ, ଶେଷରେ ବିରକ୍ତ ହେଇଗଲେ, କହିଲେ କଥା କଣ, ମୁଁ ତମକୁ ପ୍ରେମ କରିଛି, ବାହା ହେଇଛି, ଆଉ ତମେ ମତେ ବି କହିବ ନା, ତମେ ମତେ ବି ଡାଉଟ କରୁଛ। ବାସ୍ ଧୀରେ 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 ସେମାନଙ୍କର ସ୍ୱର ଉଚ୍ଚ ହେବାକୁ ଲାଗିଲା, ପରସ୍ପର ଭିତରେ ତିକ୍ତତା ଆସିଲା। ଆଉ ସାଇ ପଡୋଶୀ ସ୍ତ୍ରୀ ଲୋକମାନେ ତାଳି ବଜେଇଲେ, କହିଲେ ଦେଖିଲ ଠିକ ଝଗଡ଼ା ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ ବେଳେ ବେଳେ ଏ ତୃତୀୟ ବ୍ୟକ୍ତିଙ୍କର ପ୍ରବେଶ ଅନେକ ମଧୁର ସମ୍ପର୍କକୁ ତିକ୍ତ କରିଦିଏ। ଏଇ ଅସମ୍ପର୍କ ସୁସମ୍ପର୍କକୁ ଭାଙ୍ଗି ଦେବାର ଅନେକ ନଜିର ଆମେ ଦେଖୁ। ତେଣୁ ଏଇ ଦିନ ମାନଙ୍କରେ, ଏଇ ନୂତନ ବର୍ଷରେ ଆମେ ଏଇ ବିଷୟରେ ସାବଧାନ ହେଉ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆହୁରି ଆଶୀର୍ବାଦ କରନ୍ତୁ, ସୁଦୃଢ଼ କରନ୍ତୁ। ତୃତୀୟ ବ୍ୟକ୍ତିକୁ ବା ତୃତୀୟ କୌଣସି ବିଷୟକୁ ଆପଣଙ୍କ ମଧ୍ୟରେ ଆସିବାକୁ ନ ଦିଅନ୍ତୁ। ବାକ୍ୟରେ ଲେଖାଯାଏ, ଏକ ଜଣ ଅପେକ୍ଷା ଦୁଇ ଜଣ ଭଲ। ତ୍ରିଗୁଣ ରଜ୍ଜୁ ସହଜରେ ଛିଣ୍ଡି ଯାଏ ନାହିଁ। ଗୋଟିଏ ପରିବାର ବିଷୟରେ ଏହା କେତେ ପ୍ରଯୁଜ୍ୟ ଅଟେ। ଏକ ଜଣ ଅପେକ୍ଷା ଦୁଇ ଜଣ ଭଲ, ଅର୍ଥାତ୍ ଆପଣ ଯାହା ବି କରୁଛନ୍ତି ଦୁଇ ଜଣ ଏକ ମନ ହେଇକି କରିବା ଉଚିତ। ଆଉ ତ୍ରିଗୁଣ ରଜ୍ଜୁ, ତ୍ରିଗୁଣ ରଜ୍ଜୁ ବୋଲି କହିଲେ ସ୍ୱାମୀ ଆଉ ସ୍ତ୍ରୀ ମଝିରେ ଯଦି ପରମେଶ୍ୱର ରୁହନ୍ତି, ତାହେଲେ ସେଇଟା ଗୋଟେ ତ୍ରିଗୁଣ ରଜ୍ଜୁ ପରି ମଧ୍ୟ ଆମେ ବୁଝିପାରୁ। ସ୍ୱାମୀ, ସ୍ତ୍ରୀ ଆଉ ପରମେଶ୍ୱର, ଏଇ ପ୍ରକାର ଗୋଟେ ପରିବାର, ଏକ ସୁଦୃଢ଼ ପରିବାର। ସେଥିପାଇଁ ଏଇ ନୂତନ ବର୍ଷରେ ଆମେମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ। ଆମମାନଙ୍କ ଜୀବନରେ, ଆମମାନଙ୍କ ସମ୍ପର୍କରେ ପରମେଶ୍ୱର ଥିଲେ ସମ୍ପର୍କ କେବେ ଭାଙ୍ଗିବ ନାହିଁ। ପ୍ରଭୁ ଆଜିର ପ୍ରଭାତରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆବା ଆସେମ୍ବଲି ଚ୍ୟାନେଲର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ପରିବାରକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ପ୍ରଭାତରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଆମେ ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କୁ ଏହି ନୂତନ ବର୍ଷରେ ଆଶୀର୍ବାଦ ଦିଅ ପ୍ରଭୁ। ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସମ୍ପର୍କକୁ ସ୍ଥିର କର। କୌଣସି ଅସମ୍ପର୍କ, କୌଣସି କୁସମ୍ପର୍କ ଯେପରି ଉତ୍ତମ ଏବଂ ସୁସମ୍ପର୍କକୁ ନଷ୍ଟ କରି ନ ଦିଏ, ଏଥିପାଇଁ ପ୍ରତ୍ୟେକଙ୍କ ଉପରେ ତୁମର କରୁଣା, ତୁମରି ପବିତ୍ର ଆତ୍ମାଙ୍କର ସହାୟତା ପ୍ରେରଣ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି ବୋଲି ଆଶା କରୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆବାସ ଚ୍ୟାନେଲର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ୟୁଟ୍ୟୁବର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। Praise the Lord and God bless you.